नमस्कार, समय संध्या 7 हवा को जाउछि आ दिनर गुरुत्वपूर्ण खबर सह प्राइम ओडिसा रे हाजर होईछि मु शक्ति साई मिश्र बुलेटिन को ताकु नबा किंतु प्रथमे देखनेबा कोन रहैछि वर्तमान रा हेडलाइंस। राज्य उपर मुहा कोरोना दैनिक संक्रमण रा ट्रेंड 10,000 उपरे आउ 10-12 दिन भितरे पिक छुइब संक्रमण, जरूरी नथिले हॉस्पिटल न जिबाकु परामर्श। आरंभ है टेलीमेडिसिन सेवा, हॉस्पिटल रे डाक्टर और रोगी के पाई कोरोना बढ़ाई चिंता। राज्य सरकार का दादागिरी, निर्वाचन कमिशन का निर्देश पर भी हटुनी सरकारी होर्डिंग, पांच राज्य निर्वाचन वैक्सीन सर्टिफिकेट रु प्रधानमंत्री का फोटो हटिला। विरोधी का प्रश्न, ओडिशा रे सरकारी प्रचार रु केबे हटिबो मुख्यमंत्री का फोटो। कड़ारे विद्युत विभाग महांगारे बेआईन भावे पड़ा बिजुली खुंटे चलीगला जीवन, मंत्री प्रताप जेना निर्देश रे काबो होता अभोग, पुलिस चुप, क्षतिपूरण देना सरकार। मामला को मैनेज करने मैनेजर गिरफ, मालिक केबे संबलपुर गुटका फैक्ट्री अग्निकाण्ड घटना रे बंधा हैला मैनेजर, खसाइवाई लगलानी दफा 302 संदेह घर में चारि पावरफुल मंत्री का भूमिका। सरकार का फूल पाई संबलपुर राउरकेला महानगर निगम रे हुई न पारे निर्वाचन, कोर्ट आड़े 8 वर्ष होब टाड़िया सुचंती राज्य सरकार, संबलपुर और राउरकेलार मेयर पाई संरक्षण तालिका केबे उठिला प्रश्न। सरुनी चाषी दुख, केबे मिलर्स मनमानित, केबे अदिनिया वर्षा, पूर्वर पश्चिम समान स्थिति, मंडी और खड़े गजा है चाषी धान, सुवर्णपुर में काम आसुनी कोटि कोटि टंकार मार्केट यार्ड। लेफ्रीपड़ा महिला थाना अधिकारी को ठकई मामलें नुआ मोड़, ठकई पछरे प्रेम और बिवाहर प्रतिश्रुति, जमी बिक्री नारे आईआईसी को 4.5 लाख चून लगाई अभियुक्त। राज्य में माड़ी चली कोरोना, पुणी दैनिक संक्रमण 10,000 पार करपटे मेडिकल जारी होई स्वतंत्र गाइडलाइन, गुरुतर नथिले हॉस्पिटल न आसवाक परामर्श दि जा। उभय कैपिटल और एसीबी रा कर्मचारी माने कोरोना रे संक्रमित हो सारे, जहाँकि मेडिकल पाई चाप सृष्टि करिछि। अनेपटे राज्य रे 10-12 दिन भितरे संक्रमण शीर्ष छुईबो बोली आकलन करिछंती विशेषज्ञ। गुरुतर नथिले हॉस्पिटल आसंतु नाही, माइनर सर्जरी नुहे, केवल जरूरकालीन सर्जरी को दियाजिबो प्राथमिकता। हॉस्पिटल रे गहली कम करने को आरंभ है टेलीमेडिसिन सेवा, राज्य में आहुरी 10-12 दिन में पिक छुईब संक्रमण। हॉस्पिटल रे गहली लागि रहुतिबारु संक्रमण आशंका रही, तेणु अति जरूरी नथिले हॉस्पिटल न आसवा को परामर्श दि जाए। साधारण रोगी आरंभ हो टेलीमेडिसिन सेवा, जरूरी नथिले एबे ऑपरेशन करांतु नाही बोली परामर्श देछंती स्वास्थ्य निर्देशक। हेल्थ केयर रे फैसिलिटी रे देखिबे, जेहेतु बहुत संक्रमण रो चांस अच्छे, समस्ते किए भी इनफेक्टेड होकर आसी थी पारे, तेणु आईटा गोटे पदक्षेप निगला जे आपको कंटेन करके रखा, किंतु ता सांगे सांगे आमे भी से व्यवस्था करछु जेमती टेलीमेडिसिन ने समते नियंतु जार दरकार ने समाने न आसंतु। चापर चली हॉस्पिटल उभय कैपिटल और कटक एससीबी रे डाक्टर कोरोना रे आक्रांत हेले। तृतीय लहर में कैपिटल हॉस्पिटल 30 जन कर्मचारी पॉजिटिव चिन्हट होती, 10 जन डाक्टर और 20 जन पारामेडिकल कर्मचारी, तेणु बहुत कम कर्मचारी रे रोगी सेवा जारी रखिंट हॉस्पिटल कर्तृपक्ष, जो पूर्व 3 जन कम करुले एवं जड़े कम कर हॉस्पिटल प्राय 10 जन खंडे डाक्टर है, पारामेडिकल स्टाफ प्राय 20 जन खंडे आम जो धरतु जो जगह 3 जन ड्यूटी करते से जगह जड़े ड्यूटी कर। अन्यपटे विशेषज्ञ आकलन राज्य में 10-12 दिन में शीर्ष छुईब संक्रमण। से हीपरि सत्यतम सर्वेक्षण कहुची ओमिक्रॉन भूताणु वायु में 5 मिनिट जाए संक्रामक रोचे, 20 मिनिट पर निष्क्रिय हो जाउची, तेणु जदि आम मास्क पिंधा ओमिक्रॉन रु बर्ती पारा। ओमिक्रॉन हेले बहुमात्रा रे तंटी दरज होउची, नाक बोहिबा, छिंक और ज्वर होउची,
କିନ୍ତୁ ଏହା 4-5 ଦିନରେ ଭଲ ହୋଇଯାଉଛି। ଜଣେ ଓମିକ୍ରନ୍ ଚିହ୍ନଟ ହେବା ଅର୍ଥ ଆଉ 60-90 ଜଣ ଓମିକ୍ରନ୍ ଆକ୍ରାନ୍ତ ଅଛନ୍ତି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ମୁମ୍ବାଇରେ ଓଦିଏ ପିକ୍ରେ ପହଞ୍ଚିଗଲାଣି, ଦିଲ୍ଲୀ ଆଉ 2-3 ଡେଜ୍ ଲାଗିବ ପିକ୍ରେ ପହଞ୍ଚିବା ପାଇଁ, ଆମକୁ 10-12 ଦିନ ଲାଗିବ ପିକ୍ରେ ପହଞ୍ଚିବା ପାଇଁ। ତେଣୁ ସେପର୍ଯ୍ୟନ୍ତ କେସ୍ ଲୋଡ଼୍ ବଢ଼ିବ, ଆମେ ଯେଉଁ କେସ୍ଟା ଦେଖୁଛେ ସେତିକ ଅପେକ୍ଷା ଇନଫେକ୍ଟେଡ୍ ପର୍ସନ୍ ଲୋଡ଼୍ ବହୁତ ଅଧିକା। ଆପଣ ଦେଖତେ କାହାକୁ ବି ପଚାରନ୍ତୁ, ସେମାନେ କାଶ କଫ ଗୁଡ଼େ ସେଲ୍ଫ କେଟ୍ ଟେଷ୍ଟ କରିଦେଉଛନ୍ତି, ଯେଉଁଟା ପଜିଟିଭ ହେଲେ ବି ତାକୁ ଅପଲୋଡ଼୍ କରୁନାହାନ୍ତି। ରାଜ୍ୟରେ 10,000 ଉପରେ ଜାରି ରହିଛି ଟ୍ରେଣ୍ଡ। 24 ଘଣ୍ଟାରେ 10,273 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 4 ଜଣଙ୍କ ଜୀବନ ନେଇଛି ଭାଇରସ। ଖୋର୍ଦ୍ଧାରେ 3,000 ଟପିଛି ଦୈନିକ ସଂକ୍ରମଣ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଚାଲିଗଲା ଜୀବନ, ଅସହାୟ ହୋଇଗଲା ପରିବାର, ହେଲେ ମିଳିଲା ନାହିଁ ନ୍ୟାୟ। ବିଦ୍ୟୁତ ବିଭାଗ, ଥାନା ଆଉ ମନ୍ତ୍ରୀଙ୍କ ଦ୍ୱାରକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ସାଲେପୁରର ଗୟାଧର ବେହେରା। ନ୍ୟାୟ କିଏ ଦେବ? ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ହାତରେ ଥିବା ଶକ୍ତି ବିଭାଗ, ନା ବେଆଇନ ଭାବେ ଉଜ୍ଜଳ ଆଲୋକୀକରଣର ଉଦ୍ଘାଟନ କରିଥିବା ଆଇନ ମନ୍ତ୍ରୀ ପ୍ରତାପ ଜେନା? ଏହାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଏବେ କାଠଗଡ଼ାକୁ ଆସିଛି ବିଦ୍ୟୁତ ବିଭାଗ ସହ ସାଲେପୁର ଥାନା ପୋଲିସ। କାଠଗଡ଼ାରେ ବିଦ୍ୟୁତ ବିଭାଗ, କାଠଗଡ଼ାରେ ବିଦ୍ୟୁତ ବିଭାଗର କର୍ମଚାରୀ ଆଉ କାଠଗଡ଼ାରେ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିଭାଗ, ପ୍ରଭାବଶାଳୀ ବିଧାୟକଙ୍କ ପତିଆରା ପାଇଁ ବାଜି ଲାଗିଲା ବିଦ୍ୟୁତ ବିଭାଗ, ଆଉ ଲୋକଙ୍କ ପାଇଁ ବିଛାଗଲା ମରଣ ଯନ୍ତା। ବିଦ୍ୟୁତ ବିଭାଗର ଖାମଖିଆଲି ପାଇଁ ଚାଲିଗଲା ଜୀବନ। ଏ ଦୃଶ୍ୟ ହେଉଛି ମହାଙ୍ଗା ନିର୍ବାଚନ ମଣ୍ଡଳୀର, ରାଜ୍ୟ ସରକାରଙ୍କର ପାୱାରଫୁଲ କ୍ୟାବିନେଟ୍ ମିନିଷ୍ଟର ପ୍ରତାପ ଜେନାଙ୍କ ନିର୍ବାଚନ ମଣ୍ଡଳୀ। ଆଉ ଏଠି ବେଆଇନ ଭାବେ ଉଜ୍ଜଳ ଆଲୋକୀକରଣ ପାଇଁ ବିଛା ଯାଇଥିବା ତାରରେ ଲାଗିଯାଇଛି ଜୀବନ। ଦେଖନ୍ତୁ କେମିତି ବେଆଇନ ଭାବେ ନିୟମ ବାହାରେ ପଡ଼ିଛି ଖୁଣ୍ଟ, ମାଳ ମାଳ ଖୁଣ୍ଟ ନୁହେଁ ତ ମୃତ୍ୟୁର ଜନ୍ତା। ଆଉ ଏସବୁ ବେଆଇନ କାମ ହେଉଛି ପ୍ରତାପ ଜେନାଙ୍କ ନିର୍ଦ୍ଦେଶରେ, ଏପରି ଅଭିଯୋଗ ଆଣିଛନ୍ତି ସାଲେପୁରବାସୀ। ବିଦ୍ୟୁତ ବିଭାଗ ପାଖରେ ଏନେଇ ଖବର ନାହିଁ। ମୃତ୍ୟୁ ଜନ୍ତା ଉଦ୍ଘାଟନ କରିଛନ୍ତି ଖୋଦ ଆଇନ, ପଞ୍ଚାୟତିରାଜ ଓ ନଗର ଉନ୍ନୟନ ମନ୍ତ୍ରୀ। ବେଆଇନ କାମ ପାଇଁ ସ୍ଥାନୀୟ ଅଞ୍ଚଳର ନିରଞ୍ଜନ ବେହେରାଙ୍କର ଚାଲିଯାଇଛି ଜୀବନ। ଏ ନେଇ ଥାନାରେ ଦାୟର ହୋଇଛି ଏତଲା, ହେଲେ ନା ପୁଲିସ ବିଭାଗ ନେଇଛି କାର୍ଯ୍ୟାନୁଷ୍ଠାନ, ନା ବିଦ୍ୟୁତ ବିଭାଗ ଦେଇଛି କ୍ଷତିପୂରଣ। ପୁଅକୁ ହରାଇ ଏବେ ସ୍ତ୍ରୀ, ପିଲା, ଛୁଆ, ବାପା ମା ହେଉଛନ୍ତି ବାରଦୁଆର। ମନ୍ତ୍ରୀ ଯେଉଁ ଆଲୋକୀକରଣ କରୁଥିଲେ, ଯେଉଁ ମାନେ ସବୁ ଖୁଣ୍ଟ ଦେଇଥିଲେ ବଜାରକୁ, ସେଇ ଖୁଣ୍ଟରେ ଚାର୍ଜ ହେଇଯାଇଥିଲା। ନାଇଁ, ଆଗରୁ ସବୁ ମୌଖିକ ହିସାବରେ ବଜାର ପ୍ରେସିଡେଣ୍ଟ ତାଙ୍କୁ କହିଥିଲେ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ବହୁତ ଥର କହିଛନ୍ତି ଯେ ପ୍ରେସିଡେଣ୍ଟ ସେକ୍ରେଟେରୀ, ସିଏ ଆଉ ସେ କଥା ଖ୍ୟାମଖିଆଲ କରିକିରି ଆଉ ମାନେ ସେ ତାକୁ ଉଚ୍ଛେଦ ମାନେ ସଂଯୋଗ ଇଏ କରେ ମାନେ ଠିକ୍ କରିନଥିଲେ। ଆଉ ଇଏ ତ ଜାଣିନଥିଲା, ଆଉ ସାଇକେଲଟା ପଡ଼ିଗଲା ଯେମିତି ଉଠେଇ ଦେଇଛି, ସେ କରେଣ୍ଟ ନାଇଁଗଲା ସାଇକେଲ ଧୀରେ। ଆଉ ଆମେ ଦାବି ରଖିବୁ ଯେ କ୍ଷତିପୂରଣ ସେ ପିଲାକୁ ଦିଆଯାଉ, କାହିଁକିନା ସେ ଗୋଟେ ଗରିବର ପିଲା, ତାକୁ ପଇସା ପତ୍ର ନଦେଲେ ତାର ପୁଣି ପିଲା ଅଛନ୍ତି, ସେମାନେ ପୁଣି ବଡ଼ ହେବେ କେମିତି? ଆମେ ଏଥିପାଇଁ ଦାୟୀ ଇଲେକ୍ଟ୍ରି ଡିପାର୍ଟମେଣ୍ଟକୁ, କାରଣ ତାଙ୍କର ଫଲ୍ଟ ନା, ତାକୁ ମେଣ୍ଟେନ୍ କରିବା ଦାୟିତ୍ୱ ତାଙ୍କର। ମନ୍ତ୍ରୀ ପ୍ରତାପ ଜେନା, ରାଜ୍ୟ ମନ୍ତ୍ରିମଣ୍ଡଳର ବଦନାମ ମନ୍ତ୍ରୀ, ମହଙ୍ଗା ଡବଲ ମର୍ଡର ଘଟଣାରେ ଅଛନ୍ତି ବିବାଦରେ, ଏତଲାରେ ଥିଲେ 3 ନମ୍ବର ଅଭିଯୁକ୍ତ, ତାଙ୍କ ବିରୋଧରେ ଲାଗିଥିଲା ଦଫା 302। ଏବେ ନିରଞ୍ଜନଙ୍କ ମୃତ୍ୟୁକୁ ନେଇ ବିବାଦରେ ମନ୍ତ୍ରୀ ପ୍ରତାପ ଜେନା, ଆଉ ପ୍ରତାପଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛି ସ୍ଥାନୀୟ କଂଗ୍ରେସ। ଆଇନ ମନ୍ତ୍ରୀ ଯେଉଁ ବେଆଇନ ଭାବେ ବିଦ୍ୟୁତ ସଂଯୋଗଟାକୁ ଉଦ୍ଘାଟନ କରୁଛନ୍ତି ଏବଂ ବିଦ୍ୟୁତ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀମାନେ ଉପସ୍ଥିତ ରହୁଛନ୍ତି, ସେ ଯେଉଁ ଚୋରିଟାକୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ଏ ଚୋରି କରିକି ଚୋର ଦେଖୁ କହୁଛି ମୁଁ ସମାଜ ସେବା କରୁଛି, ତାଙ୍କ ନାଁରେ ମାମଲା ରୁଜୁ ହେବା କଥା, ଫୌଜଦାରୀ ମାମଲା ରୁଜୁ ହେବା ଦରକାର ବିଭାଗୀୟ ଅଧିକାରୀଙ୍କ ନାଁରେ ଏବଂ ଆଇନ ମନ୍ତ୍ରୀଙ୍କ ନାଁରେ। ଷ୍ଟ୍ରିଟ୍ ଲାଇଟ୍ରେ ସଂଯୋଗ ହୋଇଥିବା ବିଦ୍ୟୁତ ତାର ଖୋଲା ମେଲାରେ ହୋଇଥିବାର ଅଭିଯୋଗ, ଆଉ ଏଧର ବେହେରାଙ୍କ ସାନ ପୁଅ ନିରଞ୍ଜନ ବେହେରାଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିବାର ପକ୍ଷରୁ ବିଦ୍ୟୁତ ବିଭାଗ ନାମରେ ଏକ ଲିଖିତ ଏତଲା ସାଲେପୁର ଥାନାରେ ଦିଆଯାଇଛି। ସାଲେପୁର ପୁଲିସ କେସ୍ ନମ୍ବର 227/21 ମାମଲା ରୁଜୁ କରି 304A ଦଫା ଲଗାଇ ଝାଡ଼ିଝୁଡ଼ି ହୋଇ ବସିଛି। ସେପଟେ ମନଇଚ୍ଛା ବିଦ୍ୟୁତ ସଂଯୋଗ ନିଆଯାଇଥିବାର ଅଭିଯୋଗ ଆଣି ବିଦ୍ୟୁତ ବିଭାଗ ସାଲେପୁର ଥାନାରେ ଏତଲା ଦାୟର କରିଛି, ହେଲେ ଏଯାଏଁ କାର୍ଯ୍ୟାନୁଷ୍ଠାନ ଶୂନ। ସେ ଯେଉଁ ଏକ୍ସିଡେଣ୍ଟ ହେଇଥିଲା, ସେଠି ଆମ ଇଲେକ୍ଟ୍ରିକ୍ ପୋଲ୍ ନୁହଁ, ସେଇଟା ଗୋଟେ ଷ୍ଟ୍ରିଟ୍ ଲାଇଟ୍ ପୋଲ୍, ସେ ଷ୍ଟ୍ରିଟ୍ ଲାଇଟ୍ ପୋଲ୍ଟା ଆମ ବିଦ୍ୟୁତ ବିଭାଗର ନୁହଁ, ସେ ଆଉଟସାଇଡ଼ର କିଏ ଲଗାଇଛନ୍ତି ସେଠି ଓ ଅନଅଥରାଇଜ୍ ଲଗାଇଛନ୍ତି, ସେଇଟା ଆମ ନଲେଜ୍ରେ ନଥିଲା। ଆମେ ଗଲୁ ଇନକ୍ୱାରି କଲୁ, ଇନକ୍ୱାରି କଲେ ଦେଖିବାକୁ ପାଇଲୁ ଗୋଟେ ଅନଅଥରାଇଜ୍ ହେଲେ ସେ ଗୋଟେ ପୋଲ୍ ପକେଇ ସେଠି ଲାଇନ୍ ନେଇଛନ୍ତି ସେମାନେ, ଯଦ୍ୱାରା କି ଏକ୍ସିଡେଣ୍ଟ ହେଇଛି। ଆମେ ଜାଣିଲା ପରେ FIR କରିଛୁ ଯେ ସେଠି ଗୋଟେ କିଏ ଅନଅଥରାଇଜ୍ ପୋଲ୍ ଲିଟିଲ୍ ଲାଇଟ୍ ପତିଛି ବୋଲି, ସେଟା ଆମ ବିଭାଗର ନୁହଁ, ସେଟା ଆମର ସେଠି କିଛି ରୋଲ୍ ନାହିଁ ସେ ପୋଲ୍ ଉପରେ, ତେଣୁ ଆମେ ଲାଇନ୍ ତାକୁ ଡିସ୍କନେକ୍ଟ କରିଦେଇଛୁ।
କେମିକାଲ ଏକ୍ଜାମିନେସନ ରିପୋର୍ଟ ଆସିଲା ପରେ ଫାଇନାଲ ଫାଇଣ୍ଡିଙ୍ଗସ୍ ଦେବେ। ତେଣୁ ଫାଇନାଲ ଫାଇଣ୍ଡିଙ୍ଗ ଦେଲା ପରେ ଆମେ କେସ୍ ଚାର୍ଜସିଟ୍ କରିବୁ କି ଫାଇନାଲ ରିପୋର୍ଟ ଦେବୁ ସେଇଟା ଡିସାଇଡ୍ କରିବୁ। ମାତ୍ର ବର୍ତ୍ତମାନ ଏତିକି କହିପାରେ ସେ ତାଙ୍କ ଅଭିଯୋଗ ଉପରେ ଗୋଟେ କେସ୍ ହେଇଛି, ଇଲେକ୍ଟ୍ରି ଡିପାର୍ଟମେଣ୍ଟ ଏଗେନ୍ଷ୍ଟରେ ଆଲିଗେସନ୍ ଅଛି, ଇଲେକ୍ଟ୍ରି ଡିପାର୍ଟମେଣ୍ଟ ଏଗେନ୍ଷ୍ଟରେ କେସ୍ ହେଇଛି ଏବଂ କେସ୍ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ଯଦି ବିଦ୍ୟୁତ ବିଭାଗ ଅଜାଣତରେ ଏପରି କାମ ହୋଇଛି ତାହେଲେ ଏ କାମ କରିବାକୁ କିଏ ଦେଇଥିଲା ଅନୁମତି? ଯଦି ବେଆଇନ ଭାବେ କାମ ହୋଇଛି ତାହେଲେ ସେ ପ୍ରକଳ୍ପକୁ ଆଇନ ମନ୍ତ୍ରୀ ଉଦ୍ଘାଟନ କଲେ କେମିତି? ବେଆଇନ କାମ ପାଇଁ ଚାଲିଯାଇଥିବା ଜୀବନ ପାଇଁ କିଏ ମୁଣ୍ଡାଇବ ଦୋଷ? କେବେ ମିଳିବ ନିରଞ୍ଜନଙ୍କ ପରିବାରକୁ କ୍ଷତିପୂରଣ? ବିଦ୍ୟୁତ ବିଭାଗ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ନା ଉଦ୍ଘାଟନ କରିଥିବା ଆଇନ ମନ୍ତ୍ରୀ ପ୍ରତାପ ଜେନା ନିଜ ମୁଣ୍ଡକୁ ନେବେ ଦାୟିତ୍ୱ? ତାକୁ ନେଇ ଉଠିଛି ପ୍ରଶ୍ନ। ମହାଙ୍ଗାରୁ ଅଶିଷ ସାମଲଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଘଣ୍ଟ ଘୋଡ଼ା ଗିରଫଦାରୀ, ମାମଲାକୁ ମ୍ୟାନେଜ୍ କରିବା ପାଇଁ ମ୍ୟାନେଜରକୁ ଗିରଫ। ତେବେ ପ୍ରଶ୍ନ ଉଠୁଛି, ମାଲିକ କେବେ? ସମ୍ବଲପୁର ଗୁଟ୍ଖା ଫ୍ୟାକ୍ଟ୍ରି ଅଗ୍ନିକାଣ୍ଡ ଘଟଣାରେ ବନ୍ଧା ହେଲା ମ୍ୟାନେଜର, ଆଉ ଖସାଇବା ପାଇଁ ଲାଗିଲାନି ଦଫା 302, ଯାହାକୁ ନେଇ ସନ୍ଦେହ ଘରରେ ରାଜ୍ୟ ସରକାରଙ୍କର 4 ପାୱାରଫୁଲ ମନ୍ତ୍ରୀଙ୍କ ଭୂମିକା। ଘଣ୍ଟ ଘୋଡ଼ା ଗିରଫଦାରୀ, ଦୁର୍ଘଟଣା ନୁହେଁ ହତ୍ୟା, ମାମଲାକୁ ମ୍ୟାନେଜ୍ କରିବା ପାଇଁ ମ୍ୟାନେଜର ଗିରଫ, ମାଲିକଙ୍କୁ ବାନ୍ଧିବା ପାଇଁ ଯାଉନି ପୋଲିସର ହାତ, ଖସାଇବା ପାଇଁ 304 ଏର କୋହଳ ଦଫା, ଲାଗିଲାନି ଦଫା 302, ସନ୍ଦେହ ଘରରେ 4 ପାୱାରଫୁଲ ମନ୍ତ୍ରୀଙ୍କ ଭୂମିକା। ସମ୍ବଲପୁର ଗୁଟ୍ଖା ଫ୍ୟାକ୍ଟ୍ରି ଅଗ୍ନିକାଣ୍ଡ ଘଟଣାରେ ଫ୍ୟାକ୍ଟ୍ରି ମ୍ୟାନେଜର ଗିରଫ। ଗିରଫ ମ୍ୟାନେଜର ହେଉଛନ୍ତି ଧୁବେଶ କୁମାର ସିଂ, ତାଙ୍କୁ ଅଇଁଠାପାଲି ପୋଲିସ ଗିରଫ କରିଛି। ମ୍ୟାନେଜର ଗିରଫ, କୁଆଡ଼େ ଗଲେ ମାଲିକ? 20 ଅଗ୍ନିକାଣ୍ଡରେ 4 ଶ୍ରମିକଙ୍କର ଜୀବନ ଯାଇଛି, ହେଲେ ମାଲିକ ବିରୁଦ୍ଧରେ ଲାଗିଲାନି ଦଫା 302, ଲାଗିଛି ଦଫା 304 ଏ। ଏହି କୋହଳ ଦଫାରେ ମାତ୍ର 2 କାରାଦଣ୍ଡ। 2013 ଗୁଟ୍କା ଉତ୍ପାଦନ ଓ ବିକ୍ରି ଉପରେ ବ୍ୟାନ୍ ଲଗାଯାଇଥିଲା, ହେଲେ ସମ୍ବଲପୁରରେ କେପି ସୁଗନ୍ଧକୁ କିଭଳି ଅନୁମତି ମିଳିଲା ଗୁଟ୍କା ଉତ୍ପାଦନ ପାଇଁ? ବିନା ଫାୟାର ସେଫ୍ଟି ସାର୍ଟିଫିକେଟ୍ରେ କେମିତି ଚାଲିଥିଲା କମ୍ପାନୀ? ଶ୍ରମ ବିଭାଗ ପାଖରେ କିଭଳି ନାହିଁ ତଥ୍ୟ? ଏସବୁ ସତ୍ତ୍ୱେ କାହିଁକି ଦଫା 302 କିମ୍ବା ଦଫା 304 ଲାଗିଲା ନାହିଁ? ସନ୍ଦେହ ଘରରେ 4 ପାୱାରଫୁଲ ମନ୍ତ୍ରୀ, ନବ ଦାସ, ସୁଶାନ୍ତ ସିଂ, ବିକ୍ରମ କେଶରୀ ଆରୁଖ ଓ ଦିବ୍ୟଶଙ୍କର ମିଶ୍ର। କେସ୍ଟି ଲଗାଇଛି 304A, ସେ ହେଉଛି ନ୍ୟାସନାଲ ନେଗ୍ଲିଜେଣ୍ଟ ଆକ୍ଟରେ ଯଦି ଡେଥ୍ ହେଲା ତାହେଲେ ରହୁଛି, ତାହେଲେ ବେଲେବୁଲ ମଧ୍ୟ ରହୁଛି, ସେ ଦଫାରେ ବର୍ତ୍ତମାନ ଲଗାଇଛନ୍ତି। କିନ୍ତୁ ଯଦି ପୋଲିସ ଯଦି ଇନଭେଷ୍ଟିଗେସନ୍ ଆସିବ ଯେ ସେ ପ୍ରପର୍ଲି ଫାୟାର ସେଫ୍ଟି ମେଜର୍ସ ନେଇନଥିଲା, କାରଣ ଗୋଟେ ଇଣ୍ଡଷ୍ଟ୍ରି ଚାଲିଥିଲା ଏବଂ ଇଣ୍ଡଷ୍ଟ୍ରିର ଅନୁସାରେ ମଧ୍ୟ ସେ ଯେଉଁ ପର୍ଟିକୁଲାର ଯେଉଁ କୁଟକାଉଡ଼ା ଯେଉଁଟାକି ସ୍ପୋରିଅସ ବୋଲି ଆସିଲା, ତାହେଲେ ସେଥିରେ ମଧ୍ୟ ଅନ୍ୟ ଦଫା 272 273 ବି ଲାଗିପାରିବ। ରାଜ୍ୟ ସରକାରଙ୍କର ଜାଣତରେ ଏଇଟା ଚାଲିଥିଲା, ତେଣୁକରି ମାଲିକକୁ ସୁରକ୍ଷା ଦେବାକୁ ଯାଇ ଗୋଟେ ସାଧାରଣ କର୍ମଚାରୀ ତାଙ୍କୁ ସାଧାରଣ ଦଫାରେ ଗିରଫ କରାଯାଇଛି, ସେ ପୁଣି ଗୋଟେ ଧର୍ମକୁ ଆଖିଠାର ବଳି। କେପି ସୁଗନ୍ଧର କରିତ କର୍ମା ମାଲିକ କିଏ? ଗୁଟ୍କା କମ୍ପାନୀ ମାଲିକ ମଧ୍ୟପ୍ରଦେଶରେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଦେଇଛି 200 କୋଟିର ଚାନ୍ଦା। ବିମଲର ବିଜ୍ଞାପନ କରୁଛନ୍ତି ବଲିଉଡ଼ର 2 ଦାମୀ ଷ୍ଟାର ଅଜୟ ଦେବଗନ ଓ ଶାହରୁଖ ଖାନ। ମିନିଟ୍ ପିଛା 100 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଗୁଟ୍କା କମ୍ପାନୀ ମାଲିକ, ଚାନ୍ଦା ନେଇ ପିସି ନେଇ ଚୁପ୍ କି ସରକାର? ଯାହାଙ୍କର ଆଖି ତଳେ ଏ ଘଟଣା, ନାକ ତଳେ ଏ ଘଟଣା ଘଟୁଥିଲା, ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ୟାଙ୍କର ପଇସା ଲାଗିଛି ଏଥିରେ? କଳା ପଇସା ଲାଗିଛି ସରକାରୀ ଦଳର ଏ ନେତାମାନଙ୍କର ନା ଏଥିରେ ମୋଟା ଅଙ୍କର ଚାନ୍ଦା ଓଡ଼ିଶା ସରକାର ନେଇଛନ୍ତି, ଇଏ ସ୍ପଷ୍ଟ ହେବା ଦରକାର। ମୁଖ୍ୟମନ୍ତ୍ରୀ କହୁଛନ୍ତି ଗୋଟିଏ ଜୀବନକୁ ମୁଁ କେବେ ହାରିବାକୁ ଦେବିନି, 4 ଜୀବନ ଯାଇଛି, 10-12 ଇଞ୍ଜୋର୍ଡ ହୋଇଛନ୍ତି, ଅନୁସନ୍ଧାନ କରି କେସ୍ କର, ନହେଲେ ବିରାଟ ଆନ୍ଦୋଳନ ହେବ, ସେଥିପାଇଁ ସରକାର ଦାୟୀ ରହିବେ। ଦୋଷୀ କିଏ? କିଏ କରିଛି ବେଆଇନ କାରଖାନା, ମାଲିକ ନା ମ୍ୟାନେଜର? କେବେ ବନ୍ଧା ହେବେ କମ୍ପାନୀ ମାଲିକ? କଟକରୁ ଇମ୍ରାନ ଖାନଙ୍କ ସହ ସମ୍ବଲପୁରରୁ ସୁରେନ୍ଦ୍ର ବାରିକ ଓ ମଳୟ ଭୋଇଙ୍କ ରିପୋର୍ଟ।
ଅର୍ଗସ୍ ନ୍ୟୁଜ୍। ପ୍ରାଇମ୍ ଓଡ଼ିଶାରେ ଖବର ଆଗକୁ ବି ରହିଛି, କିନ୍ତୁ ସମୟ ହେଉଛି ଗୋଟେ ଛୋଟ ବିରତି। ରାଜ୍ୟ ସରକାରଙ୍କ ଦାଦାଗିରି, ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ପରେ ବି ହଟୁନି ସରକାରୀ ହୋର୍ଡିଂ। ପାଞ୍ଚ ରାଜ୍ୟରେ ହେବାକୁ ଯାଉଥିବା ନିର୍ବାଚନ ପାଇଁ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ରୁ ପ୍ରଧାନମନ୍ତ୍ରୀଙ୍କ ଫଟୋ ହଟିଲା ପରେ ଏବେ ବିରୋଧୀଙ୍କ ପ୍ରଶ୍ନ, ଓଡ଼ିଶାରେ ସରକାରୀ ପ୍ରଚାରରୁ କେବେ ହଟିବ ମୁଖ୍ୟମନ୍ତ୍ରୀଙ୍କ ଫଟୋ? ସରକାରଙ୍କ ଦାଦାଗିରି, କୋମାରେ କମିଶନ, କମିଶନଙ୍କ ନିର୍ଦ୍ଦେଶ ପରେ ବି ହଟୁନି ସରକାରୀ ହୋର୍ଡିଂ। ବାଲେଶ୍ୱରରୁ ବଲାଙ୍ଗୀର, ଝାରସୁଗୁଡ଼ାରୁ ସମ୍ବଲପୁର, ଭୁବନେଶ୍ୱରରୁ ରାଉରକେଲା ରାସ୍ତା କଡ଼ରେ ମାଳମାଳ ହୋର୍ଡିଂ। ସରକାରୀ କୋଠାରେ ବି ଲାଗିଛି ପ୍ରଚାର ହୋର୍ଡିଂ। ରାସ୍ତା କଡ଼ରେ ନେତା, ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ପୁଳା ପୁଳା ପୋଷ୍ଟର ଓ ହୋର୍ଡିଂ। ଖାଲି ସେତିକି ନୁହେଁ, ଏପରିକି ବିଭିନ୍ନ ସରକାରୀ ଗାଡ଼ିରେ ବି ଲାଗିଛି ଅନେକ ପୋଷ୍ଟର ଓ ପ୍ରଚାର ପତ୍ର। ଏବେ ଦେଖନ୍ତୁ, ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକୁ ପଞ୍ଚାୟତ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ସମସ୍ତ ସରକାରୀ ହୋର୍ଡିଂ ଓ ଗାଡ଼ିଗୁଡ଼ିକରୁ ଯୋଜନାର ପ୍ରଚାର ପାଇଁ ଉଦ୍ଦିଷ୍ଟ ଲୋଗୋର ଷ୍ଟିକର ତୁରନ୍ତ ହଟାଇବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ କମିଶନ। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଲାଗିଥିବା ସମସ୍ତ ସରକାରୀ ହୋର୍ଡିଂକୁ ହଟାଇବା ପାଇଁ ଥିଲା ନିର୍ଦ୍ଦେଶନାମା। ନିର୍ବାଚନ କମିଶନଙ୍କ ଏ ନିର୍ଦ୍ଦେଶକୁ କିପରି ପାଳନ ହେଉଛି, ଏ ତାର ବାସ୍ତବତା। ସରକାରୀ କର୍ମଚାରୀମାନେ କରିବା କଥା, ତାକୁ ସରକାର ତାଙ୍କ ଫଟୋକୁ ନେଇ ସେଠି ଯେଉଁ ପ୍ରଚାର ପ୍ରସାର ଚଲେଇଛନ୍ତି, ଏହା ଜମା ଯୁକ୍ତିଯୁକ୍ତ ନୁହେଁ। ଆମେ ତ ଲଗେଇ ପାରିବୁନି ନା, ଆମକୁ ଅଥରିଟି କରିଛନ୍ତି ଲଗେଇବା ପାଇଁ, ଆମ ଇଚ୍ଛାରେ ଆମେ ଲଗେଇ ପାରିବୁ କି? ନିର୍ଦ୍ଦେଶ ପରେ କେନ୍ଦ୍ର ସରକାର ଏହାକୁ ତୁରନ୍ତ ହଟାଇ ଦେଇଥିଲେ। ମାତ୍ର ଓଡ଼ିଶାରେ କିନ୍ତୁ ପଞ୍ଚାୟତ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିଲେ ମଧ୍ୟ ଆବାସ ମରାମତି ସହାୟତା ନାଁରେ ଘରେ ଘରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲଗାଇବାରେ ବ୍ୟସ୍ତ ସରକାରୀ ଅଧିକାରୀ, ବିଜେଡିର ନେତା, ମନ୍ତ୍ରୀ ଓ ବିଧାୟକ। ଏ ଚିତ୍ର ଦେଖନ୍ତୁ, ଯୋଜନା ବୋର୍ଡ ଉପାଧ୍ୟକ୍ଷ ସବୁ ନିୟମକୁ ଜଳାଞ୍ଜଳି ଦେଇ ନିଜ ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକରେ କେମିତି କରୁଛନ୍ତି କାର୍ଯ୍ୟକ୍ରମ। ଭାବକୁଣ୍ଡଳେଶ୍ୱର ପୀଠର ଆଲୋକୀକରଣର ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ସଞ୍ଜୟ। 200ରୁ ଅଧିକ ଲୋକଙ୍କୁ ଏକାଠି କରିଛନ୍ତି ସମାବେଶ। ଏହାକୁ କଡ଼ା ଭାଷାରେ ବିରୋଧୀ ସମାଲୋଚନା କରିବା ସହ ନିୟମ ସମସ୍ତଙ୍କ ପାଇଁ ସମାନ ହେଉ ବୋଲି ଦାବି କରିଛନ୍ତି। ବିଜୁ ଜନତା ଦଳର ସରକାର ନବୀନ ବାବୁଙ୍କ ମୁହଁକୁ ନେଇକି ବିଭିନ୍ନ ଜାଗାରେ ତାର ପ୍ରୋପାଗଣ୍ଡା କରିବାକୁ ଚେଷ୍ଟା କରୁଛନ୍ତି। ମୁଁ କହିବା କଥା, ଯଦି ନିର୍ବାଚନ କମିଶନ ବାସ୍ତବରେ ଏକ ସୁସ୍ଥ ନିରପେକ୍ଷ ନିର୍ବାଚନ ଚାହୁଁଛନ୍ତି, ଆଗ ସରକାରୀ ଅଧିକାରୀମାନଙ୍କୁ ଲଗେଇକି ଯେଉଁ ଯେଉଁ ଜାଗାରେ ଫଟୋ ଲାଗିଛି ନବୀନ ବାବୁଙ୍କର, ଷ୍ଟିକର ଲଗେଇଛନ୍ତି ଯେଉଁ ଯେଉଁ ଘରେ ନେଇକି, ତାକୁ ଆଗ ରିମୁଭ୍ କରନ୍ତୁ। ଯେଉଁ ଇଲେକ୍ସନ କଟକଣା ଲୋଭ କରନି, ନବୀନ ବାବୁ ବହୁତ କାମ ତମେ କରିଛ, ବହୁତ ଟଙ୍କା ବାଣ୍ଟିଛ ଗରିବ ଲୋକଙ୍କୁ, ବହୁତ ବାଣିଜ୍ୟ ହଜାର ବାଣ୍ଟିଛ, 3000 ବାଣ୍ଟିଛ, 5000 ବାଣ୍ଟିଛ, 4000 ବାଣ୍ଟିଛ, କେତେ ଦେବ? ଏଇ ଗରିବ ଜନସାଧାରଣଙ୍କ ପଇସା ବହୁତ ଦେଇଛ ଭୋଟ ପୂର୍ବରୁ ନାନାଦି ଆଳରେ, ନାନାଦି ଯୋଜନାରେ, କିନ୍ତୁ ଇଲେକ୍ସନଟା କଡ଼ାକଡ଼ି କର। ସବୁ କଥାର ନିଷ୍ପତ୍ତି ଓଡ଼ିଶାର ଜନସାଧାରଣ ନେବେ, ଠିକ୍ ସମୟରେ ସେ ଠିକ୍ ନିଷ୍ପତ୍ତି ନେଇ ତା କାର୍ଯ୍ୟକ୍ରମ କରିବେ। ନିର୍ବାଚନ ଆଚରଣ ବିଧି ଉଲ୍ଲଙ୍ଘନ କଲେ କଡ଼ା ଦଣ୍ଡ ଓ ଜରିମାନା ଦେବାକୁ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଥିଲେ ରାଜ୍ୟ ନିର୍ବାଚନ କମିଶନ। ମାତ୍ର ଆଚରଣ ବିଧି ଲାଗୁ ହେବାର ଦିନକ ପରେ ବିଜେଡି ବିଧାୟକଙ୍କ କୋଭିଡ କଟକଣା ଉଲ୍ଲଙ୍ଘନ, ଆଉ ଏବେ ଖୋଦ ଜିଲ୍ଲାପାଳମାନଙ୍କ ଏପରି ମନମାନି ପରେ ବି କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ନିର୍ବାଚନ କମିଶନ, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ବାଲେଶ୍ୱରରୁ ପ୍ରକାଶ ମହାନ୍ତି, ବଲାଙ୍ଗୀରରୁ ତରୁଣ ସାହୁ, ରାଉରକେଲାରୁ ଅମୀୟ ପରିଡ଼ା, ସମ୍ବଲପୁରରୁ ମଳୟ ଫୋଇ, ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ରାଜ୍ୟ ସରକାରଙ୍କ ଭୁଲ ପାଇଁ ସମ୍ବଲପୁର ଓ ରାଉରକେଲା ମହାନଗର ନିଗମରେ ହୋଇନପାରେ ପୌର ନିର୍ବାଚନ। କୋର୍ଟ ଆଳରେ 8 ବର୍ଷ ହେଲା ନିର୍ବାଚନ ଟାଳି ଆସୁଥିବା ବେଳେ ଏବେ ଏହି 2 ମହାନଗର ନିଗମର ନିର୍ବାଚନକୁ ନେଇ ହରଡ଼ଘଣାରେ ପଡ଼ିଛନ୍ତି ସରକାର। 3 ମହାନଗର ନିଗମର ମେୟର ନିର୍ବାଚନ ପାଇଁ ବି ଚିଠା ସଂରକ୍ଷଣ ତାଲିକା ପାଇଥିଲେ ବି ରାଉରକେଲା ଓ ସମ୍ବଲପୁର ମହାନଗର ନିଗମର ଆଇନଗତ ଅଡ଼ୁଆ ସୂତା ନୂଆ କେସ୍ ସୃଷ୍ଟି କରିଛି। ରାଉରକେଲା ମହାନଗର ନିଗମ ଓ ସମ୍ବଲପୁର ମହାନଗର ନିଗମରେ ହୋଇନପାରେ ନିର୍ବାଚନ।
କୋର୍ଟରେ ମାମଲାକୁ ଆଳ କରି ସମୟ ଗଡ଼ାଇ ଚାଲିଛନ୍ତି ସରକାର। ସମ୍ବଲପୁର ଓ ରାଉରକେଲାରେ ମେୟର ପାଇଁ କାହିଁକି ପ୍ରକାଶ ପାଇଲାନି ସଂରକ୍ଷଣ ତାଲିକା। ପ୍ରଥମେ ନଜର ପକାନ୍ତୁ ରାଉରକେଲା ମହାନଗର ନିଗମର ଅଡୁଆ ଉପରେ। 2014 ନଭେମ୍ବର 14ରେ ରାଉରକେଲାକୁ ମହାନଗର ନିଗମ କଲେ ରାଜ୍ୟ ସରକାର। ଏଥିପାଇଁ ସର୍ବନିମ୍ନ ଜନସଂଖ୍ୟା 3 ଲକ୍ଷ ହେବାର ଆବଶ୍ୟକତାକୁ ଦେଖି ଜଗଦା ସମେତ କିଛି ଗାଁକୁ ମିଶାଇ 40ଟି ୱାର୍ଡ କଲେ। ତେବେ ଜଗଦା ଗାଁଟି ସିଡ୍ୟୁଲ ଏରିଆରେ ଯାଉଥିବାରୁ ଏହା ମହାନଗରରେ ମିଶିପାରିବନି ବୋଲି ଦର୍ଶାଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା କଲେ 6 ଜଣ। 2015 ମାର୍ଚ୍ଚ 26ରେ ମହାନଗର ନିଗମର ଘୋଷଣା ଉପରେ ରହିତାଦେଶ ଜାରି କଲେ ହାଇକୋର୍ଟ, ଫଳରେ 2013ରେ ରାଉରକେଲା ମ୍ୟୁନିସିପାଲିଟିର କାର୍ଯ୍ୟକାଳ ସରିଥିଲେ ବି ଆଉ ନିର୍ବାଚନ ହୋଇନାହିଁ। କୋର୍ଟଙ୍କ ରହିତାଦେଶ ଉଠାଇବାକୁ ପ୍ରୟାସ ନକରି ସରକାର ଚୁପ୍ ବସିଥିବାରୁ ମ୍ୟୁନିସିପାଲିଟି ଭାବରେ ରାଉରକେଲାର ନିର୍ବାଚନ ପାଇଁ ନିହାର ରାୟ ନଭେମ୍ବର 11ରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏବେ ସରକାର ନା ହାଇକୋର୍ଟରେ ପକ୍ଷ ରଖୁଛନ୍ତି ନା ମହାନଗର ନିଗମ ହିସାବରେ ନିର୍ବାଚନ ପାଇଁ ଆଗେଇ ପାରୁଛନ୍ତି। ମୁଁ ଯାହା ଦେଖୁଛି ତାଙ୍କର କୋର୍ଟରେ ତାଙ୍କର ଡେଟ୍ ଉପରେ ଡେଟ୍ ମାଗିବାଟା, ସରକାରୀ କଳ ସରକାରୀ ଦଳ ଚାହୁଁନାହିଁ ରାଉରକେଲାରେ ନିର୍ବାଚନ କରିବା ପାଇଁ। ପୌର ନିର୍ବାଚନ ଏଇଠି ବି କରାଯାଉନି ଯେ ଏଠି ଯେଉଁ କୋଟି କୋଟି ଟଙ୍କା ଆସୁଛି ଏଠି ତାକୁ ବାଟମାରଣା କରିବା ପାଇଁ ତାଙ୍କୁ ସୁବିଧା ହେଉଛି, ଏବଂ ରାସ୍ତାଘାଟ ରାଉରକେଲାର ଯେଉଁ ଅବସ୍ଥା ଅଛି, ରାଉରକେଲାର ମୌଳିକ ସେବାର ଯେଉଁ ଅବସ୍ଥା ଅଛି, ରାଉରକେଲା ଲୋକଙ୍କର ଯେଉଁ ସମସ୍ୟା ଅଛି, ଡେ ଟୁ ଡେ ଯେଉଁ ତାଙ୍କର ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ କେହି ରିପ୍ରେଜେଣ୍ଟେଟିଭ୍ ନାହାନ୍ତି। ଏଣୁ ରାଉରକେଲା ଲୋକ ଆଗରେ ସଫର ରହୁଛନ୍ତି। ରାଉରକେଲା ମ୍ୟୁନିସିପାଲିଟି ଇଜ୍ ନୋ ମୋର ରାଉରକେଲା ମ୍ୟୁନିସିପାଲିଟି, ଏଟା ରାଉରକେଲା ମ୍ୟୁନିସିପାଲ କର୍ପୋରେସନ। ଅନ୍ୟ ପକ୍ଷରେ କହୁଛନ୍ତି ଯେହେତୁ ଷ୍ଟେ ରହିଛି ଆମେ ନିର୍ବାଚନ କରିପାରିବୁନୁ। ଆରେ ଷ୍ଟେ ରହିଲା କେଉଁଟା? ଷ୍ଟେ ରହିଲା ରାଉରକେଲା ମ୍ୟୁନିସିପାଲ କର୍ପୋରେସନକୁ ଯେଉଁଟା ନୋଟିଫିକେସନ କରାହେଇଥିଲା ସେ ନୋଟିସ୍ଟା ଷ୍ଟେ ରହିଛି। ସେଠି ଯଦି ନୋଟିସ୍ଟା ଷ୍ଟେ ରହିଛି ତାହେଲେ ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନ ଷ୍ଟାଟସ୍ ବର୍ତ୍ତମାନ ରାଉରକେଲା ମ୍ୟୁନିସିପାଲିଟି, ତ ମ୍ୟୁନିସିପାଲିଟି ଇଲେକ୍ସନ୍ କରିବା ପାଇଁ କ'ଣ ଅସୁବିଧା ଅଛି? ଏବେ ଦେଖନ୍ତୁ ସମ୍ବଲପୁର ଅଡୁଆ, ଏଠି ବି ସେହି କୋର୍ଟ ଚାଳରେ ନିର୍ବାଚନ ହେବା ନେଇ ଆଶଙ୍କା ଦେଖାଦେଇଛି। ନଭେମ୍ବର 15 ତାରିଖରେ ସମ୍ବଲପୁରକୁ ମହାନଗର ନିଗମ ଭାବରେ ଘୋଷଣା କଲେ ସରକାର। ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣ ପାଇଁ 15 ଜାନୁଆରୀ 2015ରେ ରାଜ୍ୟ ସରକାର ଗେଜେଟ୍ ନୋଟିଫିକେସନ ଜାରି କରିଥିଲେ। 13 ଫେବୃଆରୀ 2015ରେ ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣ ତାଲିକା ପ୍ରକାଶ ପାଇଥିଲା। ବୁର୍ଲା ଏନ୍ଏସି ଓ ହୀରାକୁଦ ଏନ୍ଏସି ସହ ଧନକୌଡ଼ା ଓ ମାନେଶ୍ୱରର 12ଟି ପଞ୍ଚାୟତର 56ଟି ଗାଁକୁ ନେଇ ମହାନଗର ନିଗମରେ ମିଶାଇ 41ଟି ୱାର୍ଡ ଗଠନ ହେଲା। ତେବେ ନିର୍ବାଚନ ସଂରକ୍ଷଣ ବ୍ୟବସ୍ଥାକୁ ନେଇ ବୁର୍ଲାର ଅଜୟ ମହାନ୍ତି ନାମକ ଜଣେ ଅବସରପ୍ରାପ୍ତ କର୍ମଚାରୀ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିବା ପରେ ଅଟକି ରହିଛି ନିର୍ବାଚନ ପ୍ରକ୍ରିୟା। ଯେପର୍ଯ୍ୟନ୍ତ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଏଇଟା ପେଣ୍ଡିଂ ହେଇଥିବ ନିର୍ବାଚନ ହେଇପାରିବନି, ବିକଜ୍ ଇ ମ୍ୟାଟର ଇଜ୍ ଅଣ୍ଡର ଜୁଡ଼ିସିଆଲ ପ୍ରୋସେସ୍। ଯଦି ଗୋଟେ ଜୁଡ଼ିସିଆରିରେ ପେଣ୍ଡିଂ ରହିଲା କେମିତି ନିର୍ବାଚନ ହେବ? ସେଥିପାଇଁ ନିର୍ବାଚନ ହେଇପାରୁନି। ଆଉ ନିର୍ବାଚନ ନ ହେଇପାରିବା ଯୋଗୁଁ ନିଶ୍ଚିତ ଭାବେ କର୍ପୋରେସନ ଘୋଷଣା କରି ମଧ୍ୟ ତାର କିଛି ଲାଭପ୍ରଦ ଲୋକଙ୍କୁ ମିଳିପାରୁନାହିଁ। ସମ୍ବଲପୁରର ମେୟର ଘୋଷଣା ନାହିଁ କରିବା ଦୁର୍ଭାଗ୍ୟଜନକ, କାରଣ ଦୀର୍ଘ 8-9 ବର୍ଷ ହେଲା ସରକାର ଗୋଟେ ସ୍ଥିତିକି ଆସିକିରି ତୁରନ୍ତ ଏଇଟା କରିବା କଥା, ଲୋକଙ୍କ ଭିତରେ ଉତ୍ସାହ ଉନ୍ମାଦନା ସୃଷ୍ଟି ହେବା। ଯେହେତୁ କେସ୍ କେତେ ଦିନ ଚାଲିବା ତାର ଫଇସଲା କେବେ ହେବା, ତାପରେ ଯଦି ନିର୍ବାଚନ ହେବା ତାର ମାନେ ତାହେଲେ ଗଣତାନ୍ତ୍ରିକ ପଦ୍ଧତିରେ ଠିକ୍ ନୁହେଁ ସେଟା। ମାମଲା ଗଡ଼ୁଛି ଆଉ ସରକାର ଚୁପ୍ ବସିଛନ୍ତି। ଭୁବନେଶ୍ୱର, କଟକ ଓ ବ୍ରହ୍ମପୁର ମହାନଗର ନିଗମ ପାଇଁ ସରକାର ମେୟର ନିର୍ବାଚନ ଲାଗି ଚିଠା ସଂରକ୍ଷଣ ତାଲିକା ପ୍ରକାଶ କରିଛନ୍ତି, କିନ୍ତୁ ରାଉରକେଲା ସମ୍ବଲପୁର ମହାନଗର ନିଗମ ପାଇଁ ସଂରକ୍ଷଣ ତାଲିକା ପ୍ରକାଶ ପାଇନଥିବାରୁ ଏହି ଦୁଇ ସ୍ଥାନରେ ନିର୍ବାଚନ ହେବ କି ନାହିଁ ସେ ନେଇ ସନ୍ଦେହ ଦେଖାଦେଇଛି। ରାଉରକେଲାରୁ ଅମିୟ ପରିଡ଼ାଙ୍କ ସହ କଟକରୁ ଇମ୍ରାନ ଖାନ ଓ ସମ୍ବଲପୁରରୁ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଲେଫ୍ରିପଡ଼ା ମହିଳା ଥାନା ଅଧିକାରୀଙ୍କୁ ଠକେଇ ମାମଲାରେ ନୂଆ ମୋଡ଼, ଠକେଇ ପଛରେ ପ୍ରେମ ଓ ବିବାହର ପ୍ରତିଶ୍ରୁତି, ଏଫ୍ଆଇଆର୍ରୁ ସାମ୍ନାକୁ ଆସିଛି ଏଭଳି ସତ। ଜମି ବିକ୍ରି ନାଁରେ ଆଇଆଇସିଙ୍କୁ 4.5 ଲକ୍ଷ ଟଙ୍କାର ଚୂନ ଲଗାଇଥିଲା ଅଭିଯୁକ୍ତ। ମହିଳା ଥାନା ଅଧିକାରୀଙ୍କୁ ଠକେଇ ମାମଲାରେ ନୂଆ ମୋଡ଼, ଠକେଇ ପଛରେ ପ୍ରେମ କାହାଣୀ, ଏଫ୍ଆଇଆର୍ ଖୋଲିଲା ସତ। ଲେଫ୍ରିପଡ଼ା ମହିଳା ଥାନା ଅଧିକାରୀଙ୍କୁ ଠକେଇ ମାମଲାରେ ନୂଆ ମୋଡ଼ ସେତେବେଳେ ଆସିଛି ଯେତେବେଳେ ଜଣାପଡ଼ିଛି ଏହି ଠକେଇ ପଛରେ ରହିଥିଲା ପ୍ରେମ ଓ ବିବାହର ପ୍ରତିଶ୍ରୁତି।
ଅଭିଯୁକ୍ତ ଚତୁର୍ଭୁଜ ତରାଇ ଏବଂ ଆଇଆଇସି ହେମଙ୍ଗିନୀ ଗର୍ଡିଆଙ୍କ ମଧ୍ୟରେ ପ୍ରେମ ଓ ପ୍ରତାରଣାର କାହାଣୀ ମହିଳା ଥାନା ଅଧିକାରୀଙ୍କ ଏତଲାରେ ଏହି କଥା ସାମ୍ନାକୁ ଆସିଛି। ନଜର ପକାନ୍ତୁ କ'ଣ ଥିଲା ପୁରା କାହାଣୀ। ସୁନ୍ଦରଗଡ଼ ଲେଫ୍ରିପଡ଼ା ଥାନାର ମହିଳା ପୋଲିସ ଅଧିକାରୀଙ୍କୁ ଜମି ବିକିବା ନାଁରେ 4.5 ଲକ୍ଷ ଟଙ୍କାର ଚୂନ ଲଗାଇଥିଲା ଚତୁର୍ଭୁଜ ତରାଇ। ହେଲେ ସେତେବେଳକୁ ମହିଳା ଅଧିକାରୀଙ୍କ ସହ ଚତୁର୍ଭୁଜଙ୍କ ପ୍ରେମ ସମ୍ପର୍କ ରହିଥିଲା। ମହିଳା ଥାନା ଅଧିକାରୀ ହେମଙ୍ଗିନୀ ଗର୍ଡିଆ ଏତଲାରେ ଲେଖିଛନ୍ତି ଯେ ଉଭୟ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀ ବୁଲି ଯାଇଥିଲେ, ଫୋନ୍ରେ ପ୍ରତିଦିନ କଥାବାର୍ତ୍ତା ହେଉଥିଲେ। ଏତଲା ଅନୁଯାୟୀ ଚତୁର୍ଭୁଜ ତରାଇ ନିଜକୁ ମୟୂରଭଞ୍ଜ ବୈଶିଙ୍ଗା ଥାନାର ସବ୍ ଇନ୍ସପେକ୍ଟର ଦୀପକ ପଣ୍ଡା ବୋଲି ଦର୍ଶାଇ ଫେସବୁକ୍ରେ ପ୍ରଥମେ ବନ୍ଧୁତ୍ୱ ସ୍ଥାପନ କରିଥିଲା, ପରେ ଜମି ବିକିବା ବାହାନାରେ 4,50,000 ଟଙ୍କା ଠକି ନେଇଥିଲା। ଜମି ରେଜିଷ୍ଟ୍ରେସନ ପାଇଁ ଥାନା ଅଧିକାରୀ ବାରମ୍ବାର ତାଗିଦ କରିବା ପରେ ଠକ ଜଣକ କହିଥିଲା, ତୋର ସବୁ ପ୍ରକାରର ଫଟୋ ଅଛି, ଭାଇରାଲ କରିଦେବି। ହେମାଙ୍ଗିନୀ ତା ଉପରେ ଚାପ ପକାଇବାରୁ ସେ ଆଉ ଅଧିକ 50,000 ଟଙ୍କା ଦାବି କରିଥିଲା। ଲେଫ୍ରିପଡ଼ା ଥାନା ଅଧିକାରୀ ହେମାଙ୍ଗିନୀ ପୂର୍ବ ଯୋଜନା ମୁତାବକ ଠକକୁ ଅଧିକ 50,000 ଟଙ୍କା ଦେବାକୁ ସୁନ୍ଦରଗଡ଼ ଡାକିଥିଲେ, ଆଉ ଏତିକିବେଳେ ପୋଲିସ ଜାଲରେ ପଡ଼ିଥିଲା ଠକ। ବର୍ତ୍ତମାନ ସେଇଟା ଅଣ୍ଡର ଇନ୍ଭେଷ୍ଟିଗେସନ୍ ଅଛି, ଆଣ୍ଡ ଯେଉଁ ପ୍ରକାରର ୟାଙ୍କର ମୋଡସ୍ ଅପରାଣ୍ଡି ଅଛି ସେଥିରେ ମଲ୍ଟିପଲ୍ ଭିକ୍ଟିମ୍ସ ଅଛନ୍ତି। ସବୁ ଭିକ୍ଟିମ୍ସମାନଙ୍କୁ ବର୍ତ୍ତମାନ ତାଙ୍କର ଯେହେତୁ ସେ ଆଜି କେବେ ଧରାପଡ଼ିନଥିଲେ ତ ଆଇଡେଣ୍ଟିଫାଇ ହୋଇନଥିଲା। ଯିଏ କମ୍ପ୍ଲେନେଣ୍ଟ ଅଛନ୍ତି ତାଙ୍କର ସ୍ମାର୍ଟନେସ୍ ଆଣ୍ଡ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଯୋଗୁଁ ହିଁ ବର୍ତ୍ତମାନ ଏଇ କେସ୍ରେ ସେ ଧରାପଡ଼ିପାରିଛନ୍ତି। ଆଣ୍ଡ ଯେତିକି ଜଣାପଡ଼ୁଛି ସେ ବିଗତ 5-10 ବର୍ଷ ହେଲା ଏଇ ଟାଇପ୍ର ଫ୍ରଡ଼୍ କରିକରି ଆସିଛନ୍ତି। ତ ଫର୍ଦର ତଦନ୍ତ ହେଲା ପରେ ଆମେ ଆଗକୁ କିଛି କହିପାରିବୁ। ସୁନ୍ଦରଗଡ଼ ଏସ୍ପିଙ୍କ ସୂଚନା ଅନୁସାରେ ଅଭିଯୁକ୍ତ ଚତୁର୍ଭୁଜ 2017ରୁ ଏକ ମାମଲାରେ ଫେରାର ଥିଲା। ବିଭିନ୍ନ ସମୟରେ ସେ ଚାକିରି କରାଇଦେବା ନାଁରେ ଜମି ବିକ୍ରି କରିଦେବା ବାହାନାରେ ଏବଂ ବିବାହ କରିବା କଥା କହି ଠକେଇ କରିଛି। ତେବେ ମହିଳା ପୋଲିସ ଅଧିକାରୀଙ୍କ ଉପସ୍ଥିତି ବୃଦ୍ଧି ଯୋଗୁଁ ଧରାପଡ଼ିଗଲା ଅଭିଯୁକ୍ତ। ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକଙ୍କ ସହିତ ଅମିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସମୟ ହୋଇଯାଇଛି। ପ୍ରାଇମ୍ ଓଡ଼ିଶାରେ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।